सच के निकल गया Everybody, Mr. Rima, Mr. Rima, Mr. Rima, Mr. Rima. जगन्नाथ फ्रेंड ମୁଁ ସୁମିତ ଆଉ ନୂଆ ବ୍ଲଗ୍କୁ ୱେଲକମ୍ କରୁଛି। ଆଉ ସମସ୍ତେ ଭଲରେ ଥିବେ, ଆଶା କରୁଛି ସମସ୍ତେ ଭଲରେ ହିଁ ଥାଆନ୍ତୁ ସେମିତି ସବୁବେଳେ। ତ ଆଜି ଟିକେ ଯିବାର ଅଛି ଭୁବନେଶ୍ୱର, ତ ଯାଉଛି ଏବେ ବାହାରିଲି ଗ୍ଲୋଭ୍ସ ଖୋଜୁଛି ଗ୍ଲୋଭ୍ସ ଖୋଜୁଛି ଆସିଲା ବେଳକୁ ଥଣ୍ଡା ପଡ଼ୁଛି ନା, ଦେଖିବି ଆଉ ଦେଖୁନାହାନ୍ତି ଯେମିତି ସବୁ ପଡ଼ିଛି ସବୁ କୋଉଠି ଭିତରେ ରହିଯାଇଥିବ ଆଉ ଖୋଜିକି ଜଲ୍ଦି ଜଲ୍ଦି ବାହାରିଯିବା। କାହିଁ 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 ସବୁ ପୁରା ଛିନଛତର। ये क्या है? ପାଇଗଲି ଗ୍ଲୋଭ୍ସ। ତାପରେ ବାହାରି ଯିବା, ଗ୍ଲୋଭ୍ସ ପାଇଗଲି, ବାହାରି ଯିବା। ଦେଖିବା କ'ଣ ହେଉଛି, ଟିକେ ମାର୍କେଟ ଟିକେ ଯିବାର ଅଛି, କ'ଣ ଟିକେ କିଣାକିଣି କରିକି ଆସିବା ଆଉ ଦେଖିବା କ'ଣ ହେଉଛି। ଆଉ ତମେ ବାହାରିକି ପହଞ୍ଚିକି କଥା ହେଉଛି ଆଉ ରାସ୍ତାରେ ତ କିଛି ନାହିଁ, ମୋ ପାଖରୁ ଗୋପ୍ରୋ କଥା ହେଇ ହେଉନି, ଖାଲି ଫଟ୍ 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 ସାଉଣ୍ଡ ହେଉଛି। ତ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ରାସ୍ତାରେ ଟିକେ ରହିବି, ତେଲ ପକେଇବି, ତାପରେ ଯାଇକି ସେଠି ପହଞ୍ଚିକି କଥା ହେବି ଆପଣମାନଙ୍କ ସହିତ। ସାଇଡଟା ତ ଏଠି ସମୟ ଗାଡ଼ି ଲାଇନ୍ ନେଇକି ସେ ଆମେ କେଉଁ ଭିତରେ ପୁରୀ କେଉଁ ଭିତରେ କାଢ଼ିଲା। ଏଇପଟେ ରଖନ୍ତୁ, ଏଇପଟେ ରଖନ୍ତୁ। ଆମେ ମାର୍କେଟ ବିଲ୍ଡିଂ ପାଖରେ ପହଞ୍ଚି ଯାଉଛି। ଏଠୁ 15 ମିନିଟ୍ ଛାଣିକି ଆସିଲେ ଏବେ ଟିକେ ମୋମୋ ଦେଇକି ଛାଣିକି ଆସିଲା ଭିତରେ ଟିକେ ଖାଇଦେଇଥିଲୁ ଖାने को दे रे ଖାଇବାକୁ ଭଲ ଲାଗେ, ଏତେ ବି ଭଲ ନାହିଁ, ଯାହା ଯେମିତି କରିକି ଗୋଟେ ମାଷ୍ଟର କେନ୍ଦ୍ର ରହିଛି, ଆସିଲେ ତାକୁ ଦେଖାଦେଖି କରିକି ଯିବୁ ଆଉ। ବଢ଼ିଆ ପୁରା ଗଛ ଗଛ ହେଇଛି। ଆଣ୍ଟି ଆସୁଛନ୍ତି, ମୁଁ ଏଇଠୁ ୱେଟ୍ କରିକି ବୁଲୁଛି ଏପଟେ ଏପଟେ। ମମି ତ ଆଣ୍ଟିକି ପାଇପାରିନି, ମୋତେ ଫୋନ୍ କରିଥିଲା, ତାର ଖୁସି ହେଇଯାଇଥିବେ ଆଉ। ମମିର ଆଣ୍ଟିରେ ଏକାଠି ହେଇଯାଇଛନ୍ତି, ଚାଲିଲେ ଆଉ। ଏଇଭଳିଆ ସବୁ ବ୍ଲାକ୍ ଭଲ ଲାଗୁନି, ନବା ଆଉ ସିଏ କ'ଣ କମ୍ କହିଲିନି, କ'ଣ ହବ वेट करें ना, या भर अच्छी गरम गरम बाहर लगे।
या भर गोटे अंडरग्राउंड मार्केट भी अच्छी। शाढ़ी सेटा के 5000 एगुड़ाक कहला बेसी कोरोना बेसी कोरोना ना ना लोक क्या जो मैंने अधिक ये होती से हम ना आमको हम हाँ सेमती हेले तो हम मास्क नवा गाड़ी मास्क देखुन कोटा नवा आंटी फोनटा रही मम्मी पर्स पुणी रिटर्न करके पुणी जाकि टाइम लगे बाहर रास्ता छिड़ा बेसी बाट एमती कल्पना पाखे मन पड़गला फोनटा बाहर घर पहुँची कथा Everybody, Mr. Rima, Mr. Roma, Mr. Rima, Mr. Roma.